ରାତି ସରେ ଜହ୍ନ ଫେରେ କାର ହେ ମୁଁ ଚିଠି ପଢ଼େ ଖୁସି ରହେ ଅତିଥିର ଆଲବମ୍ରେ ତିନିଟା ଗୀତ ରହିଛି। ତିନୋଟି ଗୀତ ଭିତରୁ ସୋମେଶ ଭାଇଙ୍କର ଦୁଇଟା ଗୀତ ଆଉ ମୋର ଗୋଟିଏ ଗୀତ ରହିଛି। ଆଉ ଏଇଟା ଆମେ ପାଖାପାଖି 3 ବର୍ଷ ଆଗରୁ ଅଡ଼ିଓ ଗୁଡ଼ାକ ରେଡ଼ି ହେଇକି ଥିଲା। ସେବେଠୁ ଆମର ଗୀତ ଗୁଡ଼ାକ ଯେତେବେଳେ ବି ହେଇଥିଲା ଆମେ ବହୁତ ହି ନୂଆ ଧରଣର କିଛି ଗୋଟେ ଗୀତ ବନେଇଥିଲୁ। ତ ଏବେ ବି ଆମେ ଯେତେବେଳେ ଗୀତ ଗୁଡ଼ା ଶୁଣୁଛୁ ବହୁତ ହି ନୂଆ ଲାଗୁଛି। ତ ଆଶା କରୁଛୁ ଲୋକମାନଙ୍କୁ ବି ସେତିକି ଭଲ ଲାଗିବ। ମୋ ଗୀତଟି ଲେଖିଛନ୍ତି, ମୋ ଗୀତର ନାଁଟା ହେଉଥିଲା ରାତି ସରେ, ଆଉ ଗାଇଥିଲେ ବିରାଜ ରଥ ଆଉ ଲେଖିଛନ୍ତି ସୁମିତ ପଣ୍ଡା। ଗୀତଟା ଥିଲା ରାତି ସରେ ଜହ୍ନ ଫେରେ କାର ହେ ମୁଁ ଚିଠି ପଢ଼େ ଖୁସି ରହେ। 3 ବର୍ଷ ଥିଲା ମୋର ଆଉ ମନେ ନାହିଁ ଲିରିକ୍ ଗୁଡ଼ାକ। ତ ଗୀତ ଶୁଣିଲେ ଆପଣ ରିଲିଜ୍ ହେଇଯିବ, ଗୋଟେ ଗୀତ ତ ରିଲିଜ୍ ହେଇଯାଇଛି ଆଉ 2ଟା ବି ରିଲିଜ୍ ଅପେକ୍ଷାରେ ଅଛି। ତ ଗୀତ ରିଲିଜ୍ ଅପେକ୍ଷାରେ ଆମେ ବି ଅଛୁ ଲୋକମାନଙ୍କର ରେସ୍ପନ୍ସ ଦେଖିବା ପାଇଁ। ଆଶା କରୁଛୁ ଭଲ ରେସ୍ପନ୍ସ ଆସିବ ବୋଲି।